କାଠିନାଚର ପରମ୍ପରା କୋଉ ଆବାହମାନ କାଳରୁ ଚାଲି ଆସିଛି ତାର ତ ଲିଖିତ ଇତିହାସ ନାହିଁ, ହେଲେ ଲୋକଶ୍ରୁତିରେ, ଲୋକଗୀତରେ ଏବଂ ପ୍ରତ୍ନରାରେ ଯେଉଁ ଇତିହାସ କାଠିନାଚର ଅଛି, ଦ୍ୱାପର ଯୁଗରେ ଯେତେବେଳେ ପାଣ୍ଡବମାନେ ଏକ୍ସାଇଲ୍ ଅବସ୍ଥାରେ ଥିଲେ ବିରାଟ ରାଜାଙ୍କ ଗଡ଼ରେ, ସେ ସମୟରେ ପାଣ୍ଡବମାନଙ୍କ ମଧ୍ୟରେ ଅର୍ଜୁନ ଯେ ନୃତ୍ୟ ଶିକ୍ଷକ ଥିଲେ ବିରାଟ ରାଜାଙ୍କ ଦରବାରରେ, ଏବଂ ନକୁଳ ସହଦେବଙ୍କ ସହିତ ମିଶି ସେମାନେ ଏଇ ଅଞ୍ଚଳରେ କାଠିନାଚ ପ୍ରବର୍ତ୍ତେଇଥିଲେ, କାଠିନାଚ ଆରମ୍ଭ କରିଥିଲେ। ନକୁଳ ସହଦେବ ଲୋକଗୀତ ମାଧ୍ୟମରେ ଆମେ ଯେଉଁ ଜିନିଷ ଆମେ ଜାଣୁଛେ କାଠିନାଚ ବିଷୟରେ, ଲୋକପ୍ରବାଦ ରହିଛି ଯେ ନକୁଳ ଏବଂ ସହଦେବ ସେମାନେ ବିରାଟ ରାଜାଙ୍କ ଗଡ଼ରେ ଥିଲେ ଅଶ୍ୱ ଜଗୁଆଳି। ଖସାବାଡ଼ି କୂଳରେ ବା ଖସା ଯେଉଁଠି ଚାଷ ହୁଏ ସେ ସମୟରେ, ତା କୂଳରେ ସେମାନେ ଅଶ୍ୱମାନଙ୍କୁ ଖସାବାଡ଼ିକୁ ବସି ନ ଦେବା ପାଇଁ ଖସାବାଡ଼ି ଧାରେ ଧାରେ ସେମାନେ ସେ ସମୟରେ ଯେତେ ବି ଜଗୁଆଳ ଲୋକ ଥିଲେ ସମସ୍ତେ ମିଶିକି ଗୋଟେ ନୃତ୍ୟ କରୁଥିଲେ କୁର୍ଚି କାଠିକୁ ବ୍ୟବହାର କରିକି। ସେଇ ପାଖରୁ କାଠିନାଚର ପରମ୍ପରା ଆରମ୍ଭ ହୋଇଥିଲା। କାଠିନାଚର ପରମ୍ପରା ପୁରା ଭାରତବର୍ଷରେ ପ୍ରାୟ ସବୁ ଜାଗାରେ ଅଛି। ଗୁଜୁରାଟରେ ଦାଣ୍ଡିଆ ଗର୍ବା, ଯେଉଁଟା ସେ ସମୟର ଦ୍ୱାରକା ପ୍ରଦେଶ ଥିଲା, ସେଠାରେ ବି ଅଛି। ଅନେକ ଅନେକ ରାଜ୍ୟରେ କାଠିନାଚର ପରମ୍ପରା ଅଛି, ହେଲେ ବିରାଟ ରାଜ୍ୟ ବା ବର୍ତ୍ତମାନର ଯେଉଁ ମୟୂରଭଞ୍ଜ, ରାଞ୍ଚି ପାଖରୁ ଆରମ୍ଭ କରି ପୁରୁଲିଆ ପାଖରୁ ଆରମ୍ଭ କରି ମୟୂରଭଞ୍ଜ ସୁକିନ୍ଦା ପର୍ଯ୍ୟନ୍ତ, ରାୟପୁର ପର୍ଯ୍ୟନ୍ତ ଯେଉଁ ବିରାଟ ରାଜ୍ୟଙ୍କ ଗଡ଼ ସେତେବେଳେ ଥିଲା, ସେ ଅଞ୍ଚଳରେ ଆଜିକାରେ କାଠିନାଚ ପ୍ରଚଳିତ ଅନେକ ଜାଗାରେ ହୁଏ। ଚିତ୍ରଡ଼ାରେ ଲୁପ୍ତପ୍ରାୟ ଅବସ୍ଥାରେ ଥିଲା, ହେଲେ ଉଜ୍ଜୀବିତ ବର୍ତ୍ତମାନ ବି ଚିତ୍ରଡ଼ାରେ କାଠିନାଚ ହେଉଛି। ଆସନ୍ତୁ କାଠିନାଚର ପରମ୍ପରାକୁ ଆମେ ସମସ୍ତେ ମିଶିକି, ଏଇଟା କୁଡ଼୍ମୀ ଏବଂ କୁଡ଼୍ମାଲି ଭାଷା କହୁଥିବା ଲୋକମାନଙ୍କର ସଂସ୍କୃତି, ଏହାକୁ ସମସ୍ତେ ମିଶିକି ଉଜ୍ଜୀବିତ ରଖିବା ସବୁଦିନ ପାଇଁ, ତାକି ଏ ଲୋକ ସଂସ୍କୃତି ଲୁପ୍ତ ନ ହେଉ ଆମର ସମସ୍ତଙ୍କର ପ୍ରଚେଷ୍ଟା ହେବା ଦରକାର। ଆଜି ଯେମିତି ୟୁନେସ୍କୋ ହେରିଟେଜ୍ ହିସାବରେ ଅନେକ ଅନେକ ହେରିଟେଜ୍କୁ ରକ୍ଷା କରାଯାଉଛି, କାଠିନାଚକୁ ବି ସରକାରଙ୍କ ପ୍ରୟାସ ମାଧ୍ୟମରେ ୟୁନେସ୍କୋ ହେରିଟେଜ୍ କରିକି ଆମେ ଯେମିତି ଏହାକୁ ବଞ୍ଚାଇ ରଖିପାରୁ। ଧନ୍ୟବାଦ।
ପଡ଼େ ଛେ ଲଖ ନାୟ ଆଜିର ନେ ଶକ୍ତି ସେଲେ ପଡ଼େ ଛେ ଲଖ ନରେ ହାୟ ହାୟ ହାକାର କରି କାନ୍ଦେ ଯତ କପି ଗଣରେ ଲଖନ ପଡ଼ିଲ ସେଲେ ସୀତା ହୋଇଲ ଚୁରି ହାୟ ଲଖନ ପଡ଼ିଲ ସେଲେ ସୀତା ହୋଇଲ ଚୁରି ରେ ହାଏ ହାଏ କନ ପଥେ ତେ ଯାବ ଆମି ଅଯୋଧ୍ୟାର ପୁରୀ ରେ ହାଏ ହାଏ କନ ପଥେ ତେ ଯାବ ଆମି ଅଯୋଧ୍ୟାର ପୁରୀ ରେ ଘରକେ ଗେଲେ ଜିଜ୍ଞାସିବେ ସୁମିତ୍ରା ଜନନୀ ହାୟ ଘରକେ ଗେଲେ ଜିଜ୍ଞାସିବେ ସୁମିତ୍ରା ଜନନୀ ରେ ହାୟ ହାଏ ଲଖନ କୁତା ଗେଲ ବାବୁ ରାମର ଗୁମନି ରେ ହାୟ ହାଏ ଲଖନ କୁତା ଗେଲ ବାବୁ ରାମର ଗୁମନି ରେ ପୂର୍ଣ୍ଣଚନ୍ଦ୍ର ମହାନ୍ତ Okay.